ଆମ ରୁମ୍ରେ ତ ଏତେ ପିଲା ଅଛୁ ତ ନାଇଁ କେତେ ତମ କେତେ ବର୍ଷ ହେଲା ଆମର ଦେଶ ସ୍ୱାଧୀନ ଉଣେଇଶ କ'ଣ ଆରେ କେତେ ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଉଣେଇଶ ତ ପବ୍ଲିକ ରିଆକ୍ସନ୍ ଥିଲା କେତେ ଜାଣିଥିଲେ ଅଗଷ୍ଟ 15 ବିଷୟରେ ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବେ ଉଣେଇଶର ମାନେ କ'ଣ ତ ପ୍ରଥମେ ଆପଣଙ୍କୁ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ମୁଁ କହିଦେଉଛି କେତେ ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ ତ 76ତମ ସ୍ୱାଧୀନତା ଭୁଲିଗଲା ବୋଧେ 77ତମ ନାଇଁ ନାଇଁ 76 ନାଇଁ 77 ଆକ୍ଚୁଆଲି ସେତେବେଳେ ମୁଁ ଜନ୍ମ ନେଇନଥିଲି ନା ତେଣୁ ମୁଁ କନଫ୍ୟୁଜ୍ ହେଇଯାଉଛି କହିପାରୁନି ଠିକ୍ଟା ତ ଆଜିକା ଅବସରରେ ମୁଁ ଭାବୁଥିଲି ଯେ ଭିଡ଼ିଓ ଗୋଟେ କ'ଣ କରିବି ସ୍ୱାଧୀନତାରେ ମୁଁ ଯେ କ'ଣ ଭିଡ଼ିଓ ବନେଇବି ତ ଦେଖିଲି ଓଡ଼ିଶା ରିପୋର୍ଟସ୍ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ପବ୍ଲିକ ସର୍ଭେ କରୁଛନ୍ତି ପବ୍ଲିକ ରିଆକ୍ସନ୍ ନେଇଛନ୍ତି ଅଗଷ୍ଟ 15 ବିଷୟରେ ସ୍ୱାଧୀନତା ଦିବସ କେତେ ତମେ ଆମେ ପାଳୁଛୁ ସେ ଅବସରରେ ଲୋକମାନେ କେତେ ଜାଣିଛନ୍ତି ତା'ର ସର୍ଭେ କରିଛନ୍ତି ତ ମୋତେ ମିଳିଗଲା ଭିଡ଼ିଓ କ୍ଲିପ୍ସ ଆରମ୍ଭ କରିଦେଲି ରଷ୍ଟିଂ ତ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହସି ହସି ମୁତିବେ ତ ଚାଲନ୍ତୁ ଆରମ୍ଭ କରିବା ତାଙ୍କର ସର୍ଭେ ଆଉ ଆମର ରଷ୍ଟିଂ ଚାଲନ୍ତୁ ଦିଦିଙ୍କୁ ପଚାରିବା ଦିଦି କେତେ ତମ ସ୍ୱାଧୀନତା 73ତମ ବା ଦିଦି ଏବେ ବି ଆମର 2019 ମସିହାରେ ଅଛନ୍ତି ତ ଆଉ ଜଣେ ଦିଦିଙ୍କୁ ପଚାରିବା ଦିଦି କେତେ ତମ ସ୍ୱାଧୀନତା ଦିବସ ପାଳନ 70 କେତେ ଗୋଟେ ବୋଧେ ଅପସନ୍ ଚୁଜ୍ କରନ୍ତୁ 7ରେ କ'ଣଟା ଲଗେଇବେ ଆଚ୍ଛା 7ରେ 7 ଦେଖିଲେ ତ ଇଂଲିଶ ମିଡ଼ିୟମ ଛୁଆ ତ ଅପସନ୍ ଦେଲେ ଯାଇକି କେତେ ତମ କହିପାରିବେ ଯା ହଉ ବଢ଼ିଆ ଚାଲନ୍ତୁ ଆଉ ଜଣେ ଦିଦିଙ୍କୁ ପଚାରିବା ଦିଦି ଏଥର କେତେ ତମ ସ୍ୱାଧୀନତା ଦିବସ ପାଳନ ବହୁତ ଭଲରେ ହେ ଭାଇ ମୁଝେ ମାର ମୁଁ ବହୁତ ଭଲରେ ଆରେ ତମର ଭଲ ମନ୍ଦ ପଚାରୁନୁ କେତେ ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ତମ ପାଳନ ହେଉଛି ମାନେ ଆମ ସ୍ୱାଧୀନତା ହବାର କେତେ ବର୍ଷ ହେଇଗଲା କେତେ ହେଇଥିବ 75 ବା ବଢ଼ିଆ ବଢ଼ିଆ ଜବାବ ହେ ଭଗବାନ କେତେ ତମ ସ୍ୱାଧୀନତା ଦିବସ 0% ଅଗଷ୍ଟ 15ରେ ଆମର ଖାଲି ଅଫିସ ଅଛି 0% ତାମାନେ କେହି ତମମାନେ ସ୍ୱାଧୀନତା ଦିବସ ପାଳୁନ ଆରେ ମ୍ୟାଡ଼ାମ କେତେ ତମ ସ୍ୱାଧୀନତା ଦିବସ ପାଳୁଛେ ଆମେ ଓହୋ ଏବେ ଓଡ଼ିଆ ବୁଝିଗଲ ସରି ଆମେ ଏବେ କିଛି କରୁନୁ ଆମର ଅଫିସ ବି ନାହିଁ ଆମେ ଜାଣିନୁ ଆଜ୍ଞା ଝାଳ ଗଦ ଗଦିକି ବହିଗଲାଣି ସବୁ ଉପରୁ ଟ୍ୟାଲେଣ୍ଟ ଦେଖାଯାଉଛନ୍ତି ଭିତରୁ ଚାଲନ୍ତୁ ଆଉ ଜଣେ ଦିଦିଙ୍କୁ ପଚାରିବା ଲାଗୁଛି ଚେହେରା ଦେଖିକି ଇଏ ନିଶ୍ଚୟ ଜାଣିଥିବେ ଚାଲନ୍ତୁ ଆମେ ଏଥିରେ କେତେ ତମ ସ୍ୱାଧୀନତା ଦିବସ ପାଳନ କରୁଛୁ କେତେ ତମ ପୂଜା କେତେ ତମ ପୂଜା ପଛରେ ବସିଛୁ କହୁନୁ ତୁ ପରା ସେତେବେଳେ ବାଜିରାଓ ସାଙ୍ଗରେ ଜନ୍ମ ନେଇଥିଲୁ ଜାଣିପାରୁନୁ ମନେ ପଡ଼ୁନି କହିଦେ ପଚାରୁଛୁ ପରା ସିଏ ତୁ ବି ମୋ ଇଜ୍ଜତ ଖାଇଦେଲୁ ତୁ ବି ଟିକେ କହିଲୁନି ଯା ସିଏ କହିଲାନି ମାନେ ମୁଁ ବି ଜାଣିନି ଆମେ କେହି କହିପାରିବୁନି ଚାଲ ଆଉ ଜଣେ ଦିଦିଙ୍କୁ ପଚାରିବା ଆମେ ଏଥିରେ କେତେ ତମ ସ୍ୱାଧୀନତା ଦିବସ ପାଳୁଛୁ ହଁ ଏଇ ଠିକ କହିଛନ୍ତି ତାଙ୍କର ବୟସ ଯାହା ଆମେ ସ୍ୱାଧୀନ ବି ସେତେ ବର୍ଷ ହେଲା ହେଲୁ ସ୍ୱାଧୀନତା ଅମଳର ଧୋଇଏ 17 ବଢ଼ିଆ ଉତ୍ତର ବା ତ ଆଉ ଜଣେ ଦିଦିଙ୍କୁ ପଚାରିବା ଦିଦି କେତେ ତମ ସ୍ୱାଧୀନତା ଦିବସ ପାଳନ କରୁଛି 75 ହଁ ଠିକ ସରି 76 ହଁ 76 ଦିଦି ଭାବିକି କୁହ ପୁଣି 77 କହିବନି ତ ହଉ ତମକୁ ସମୟ ଦେଲି ତମେ ଆରାମସେ ଚିନ୍ତା କରି କନଫର୍ମ ହେଇକି ମୋତେ ମେସେଜ କରିଦେବ ଠିକ ଅଛି ଚାଲ ଆଉ ଜଣେ ଦିଦିଙ୍କୁ ପଚାରିବା ଟିକେ ଖାଲି କହିବେ ମୁଁ ସ୍ୱାଧୀନତା ଦେଶର ଝିଅ ସ୍ୱାଧୀନ ଝିଅ ମୁଁ ଇଚ୍ଛା ହେଲେ କହିବି ନହେଲେ ନାହିଁ ହୁ ଆର୍ ୟୁ ତ ଆଶା କରୁଛି
ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମେ କେତେତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।